ଗୁଡ଼୍ ମର୍ଣ୍ଣିଂ ଷ୍ଟୁଡେଣ୍ଟସ୍, କେମିତି ଅଛ? ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ। ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ଯଦି ପ୍ରଥମ କରି ଏହି ଚ୍ୟାନେଲ୍ଟିକୁ ଦେଖୁଛନ୍ତି ନିଶ୍ଚିତ ଭାବରେ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼୍ କରିବୁ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ସାଇତି ରଖିବା, ସଜାଇ ରଖିବା ଏହି ବିଷୟଟିକୁ ପଢ଼ିବା। ପିଲାମାନେ ଏହି ବିଷୟଟିକୁ ଲେଖିଛନ୍ତି ଲେଖକ ପଦ୍ମଲୋଚନ ପାଲଟା ସିଂହ। ହେଲା ପିଲାମାନେ, କିଏ ଲେଖିଛନ୍ତି? ପଦ୍ମଲୋଚନ ପାଲଟା ସିଂହ। ହେଲା, ଦେଖ, ନିଶ୍ଚିତ ଭାବରେ ଆମ ଘରେ ଯେଉଁ ଜିନିଷ ଗୁଡ଼ିକ ଅଛି ଆମେ ସାଇତି ରଖିଥାଉ ଏବଂ ତାକୁ ସଜାଇ ମଧ୍ୟ ରଖିଥାଉ। ଆମେ ଏହି ଛବିଟିକୁ ଦେଖ, ଏଠାରେ ଦେଖ ଗୋଟିଏ ପୁଅଟିଏ ଅଛି, ବା ତୁମ ପରି ଗୋଟିଏ ପୁଅଟି ଅଛି ଏବଂ ତାଙ୍କ ମା ଜଣେଠାରେ ଅଛନ୍ତି। ହେଲା, ସେ ଦେଖ ତାଙ୍କ ଘରେ ତାଙ୍କ ବହିପତ୍ର, କଲମ, ପେନସିଲ, ରବର ସ୍କେଲ ଗୁଡ଼ାକ କେମିତି ସେମାନେ କ'ଣ କରୁଛନ୍ତି, ସଜେଇକରି ରଖିଛନ୍ତି। ହଁ ନାଇଁ ପିଲାମାନେ, ତାଙ୍କ ଟେବୁଲରେ ଦେଖ ଏଠାରେ ସଜେଇ ରଖିଛନ୍ତି ଏବଂ କେତେ ଗୁଡ଼ିଏ ବହି ଦେଖ ଏଠାରେ ଏଣେ ତେଣେ ପଡ଼ି ରହିଛି। ହଁ ନାଇଁ ପିଲାମାନେ, ଠିକ୍ ଅଛି। ଦେଖ, ସମୟ 10:00 ବାଜିଛି, ଚନ୍ଦନ ଆସି ଡାକ ପକାଇଲା। କିଏ ପକାଇଲା? ଚନ୍ଦନ ଡାକ ପକାଇଲା। ତୁ ଏପର୍ଯ୍ୟନ୍ତ ବାହାରି ନାହୁଁ, ତୋର ସବୁଦିନ ବିଳମ୍ବ ହେଉଛି। ଏହାପରେ ତନ୍ମୟ ବଡ଼ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ଏତିକିବେଳେ ତା ବୋଉ ଧଳା ସାର୍ଟଟିଏ ଧରି ସେଠାରେ ପହଞ୍ଚିଲେ। ପଚାରିଲେ, ପିଜୁଳି ଗଛ ଡାଳରେ ୟାକୁ କିଏ ରଖିଥିଲା ବୋଲି ପଚାରିଲେ। ତାପରେ ତନ୍ମୟ ପ୍ରତିଦିନ କ'ଣ ନା କ'ଣ ହଜାଏ, ତାକୁ ଖୋଜିବାରେ ତା'ର ବହୁ ସମୟ ନଷ୍ଟ ହୁଏ। କେଉଁଦିନ ପ୍ୟାଣ୍ଟ ସାର୍ଟ ଆଲମାରୀ ପଛପଟେ ପଡ଼ିଥାଏ, ତ କେଉଁଦିନ ଆଲଣାରୁ ଲୁଗା ତଳେ ରହି ଯାଇଥାଏ। ବହି, ଖାତା, କଲମ, ପେନସିଲ, ରବର ସ୍କେଲ ଯାହା ଖୋଜ, ଖୋଜିଲା ବେଳେ ହଠାତ୍ କିଛି ମିଳେ ନାହିଁ। କାହିଁକି ପିଲାମାନେ ମିଳେ ନାହିଁ? କାହିଁକିନା ସେ ସଜାଇ ରଖିନାହାନ୍ତି ଏବଂ ସାଇତିକରି ମଧ୍ୟ ରଖିନାହାନ୍ତି, ସେଥିପାଇଁ ସେ ଖୋଜିଲେ ମଧ୍ୟ ପାଉନାହାନ୍ତି। କିଏ? ତନ୍ମୟ। ତାଙ୍କ ସାଙ୍ଗ କିଏ? ଚନ୍ଦନ। ହଁ ନାଇଁ ପିଲାମାନେ, ତାପରେ ଦେଖ, ଏଇ ଅସୁବିଧା ବରାବର ଲାଗି ରହିଥାଏ। ଘରୁ ବାହାରିଲା ବେଳକୁ ତନ୍ମୟ ବୋଉ ଉପରେ ରାଗ ତମତମ ହୋଇ ବାହାରେ। ଏଇ କଥା ତାର ମାଉସୀ ପୁଅ ଭାଇ ଚନ୍ଦନ ପ୍ରତିଦିନ ଦେଖେ, ହେଲେ ସେ ବ୍ୟସ୍ତ ହୁଏ ନାହିଁ। ତନ୍ମୟଠାରୁ ସେ ବୟସରେ ବଡ଼, 7ମ ଶ୍ରେଣୀରେ ପଢ଼ୁଛି। ତନ୍ମୟକୁ ସେ ସ୍ନେହ କରେ, ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଛନ୍ତି, ସେଥିରେ ସେ ଆନନ୍ଦିତ। ଘରୁ ବାହାରି ପଡ଼ିଲେ ଦୁହେଁ ଖୁସି ମନରେ ଗପ କରି କରି ସ୍କୁଲକୁ ଯାଆନ୍ତି। ହେଲା ପିଲାମାନେ, ସେମାନେ ସାଙ୍ଗ ହୋଇ ସ୍କୁଲକୁ ଯାଆନ୍ତି। ହେଲା, ଦେଖ କ'ଣ ହେଇଛି ଦିନେ, ସେଦିନ ସ୍କୁଲ ଯିବା ବାଟରେ ଚନ୍ଦନ କହିଲା, ତନ୍ମୟ ତୁ ତ ଜିନିଷ ତକ ସାଇତି କରି ରଖୁନାହୁଁ, କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ। ପିଲାମାନେ ଦେଖ, ଯେଉଁ ଜିନିଷ ଗୁଡ଼ିକ ଆମେ ସଜାଇ ରଖିଲେ ଆମେ ଯେତେବେଳେ ଖୋଜିବା ଆମେ ତାକୁ ପାଇବା। ହେଲା ପିଲାମାନେ, ତାପରେ ଦେଖ ତନ୍ମୟ କହିଲା, ମୁଁ କ'ଣ ସଜାଡ଼ି କରି ରଖୁନାହିଁ କି? ଆମ ଚିନୁପରା ସବୁ ଘାଣ୍ଟି ପକାଉଛି। ଚନ୍ଦନ ତାକୁ ବୁଝାଇଲା, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ଆମ ଶ୍ରେଣୀ ଶିକ୍ଷକ ଦିନେ ଶ୍ରେଣୀରେ ଆମକୁ କହିଲେ, ଜିନିଷ ସାଇତି ରଖିବା ଗୋଟିଏ କଠିନ କାମ ନୁହେଁ, ଏହା ଗୋଟିଏ ଭାରି ଭଲ ଗୁଣ ମଧ୍ୟ। ପ୍ରତିଦିନ ଏଥିପ୍ରତି ସାମାନ୍ୟ ଧ୍ୟାନ ଦେଲେ ଏହା ଅଭ୍ୟାସରେ ପଡ଼ିଯାଏ। ଏସବୁ ବୁଝାଇବାକୁ ଯାଇ ଗୁରୁଜୀ ଦିନେ ଆମକୁ କେତୋଟି ସତ ଘଟଣା କହିଥିଲେ। ହେଲା ପିଲାମାନେ, ଦେଖ କ'ଣ ଘଟଣା କହିଥିଲେ। ଥରେ ଜଣେ ଭଦ୍ରଲୋକ ରେଳଗାଡ଼ିରେ ଯାଉଥିଲେ, ଟିଟି ଆସି ତାକୁ ଟିକେଟ୍ ମାଗିଲେ। ଭଦ୍ରଲୋକ ତାଙ୍କ ପକେଟ୍, ଡାଏରୀ, ବ୍ୟାଗ୍ ସବୁଟା ଖୋଜିଗଲେ, କିନ୍ତୁ ଟିକେଟ୍ ପାଇଲେ ନାହିଁ। ସେ ଟିକେଟ୍ କରିଛନ୍ତି ବୋଲି ଯେତେ କହିଲେ ମଧ୍ୟ ଟିଟି ବିଶ୍ୱାସ କରିବାକୁ ନାରାଜ। ଏଣେ ଯେତିକି ବିଳମ୍ବ ହେଉଥାଏ ପାଖରେ ବସିଥିବା ଯାତ୍ରୀମାନେ ତାଙ୍କ ଆଡ଼କୁ ସେତିକି ଆଡ଼େଇ ଆଡ଼େଇ ଅନାଉଥାନ୍ତି, ସତେ ଯେପରି ସେ ବାହାନା କରୁଛନ୍ତି। ତାଙ୍କୁ ଅପରାଧୀ ଭଳି ଲାଗିଲା ଏବଂ ବଡ଼ ବାଧିଲା। ସେ ବାଧ୍ୟ ହୋଇ ଆଉ ଥରେ ଟିକେଟ୍ କଲେ, ତା ସାଙ୍ଗକୁ ଜରିମାନା ମଧ୍ୟ ଦେଲେ। ସେ ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ବାଟରେ ବ୍ୟାଗ୍ ଭିତରୁ ଟିକେଟ୍ ଖଣ୍ଡିକ ପାଇଲେ। ବ୍ୟାଗ୍ ଭିତରେ ଗୋଟିଏ ପକେଟ୍ ଥିଲା, ସେଥିରେ ଟିକେଟ୍କୁ ରଖୁ ରଖୁ ତାଙ୍କ ଅଜଣାରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ସାମାନ୍ୟ ଅଯତ୍ନରୁ ତାଙ୍କ ଅପମାନ ଓ ଧନହାନି ଉଭୟ ସହିବାକୁ ପଡ଼ିଲା। ପିଲାମାନେ ବୁଝିପାରିଲ କ'ଣ ପାଇଁ? କାହିଁକିନା ସେ ଜିନିଷଟିକୁ ସାଇତି ମଧ୍ୟ ରଖିଲେନି। ହଁ ନାଇଁ ପିଲାମାନେ, ଅନ୍ୟମନସ୍କରେ ସେ ପକେଟ୍ରେ ରଖିଦେଲେ, ତେଣୁ ସେଇ
ଟିକେଟ କୁ ସେ ମଧ୍ୟ ପାଇଲେ ନାହିଁ। ତେଣୁ ସେ କଣ ହେବାକୁ ପଡ଼ିଲା, ଅପମାନ ଓ ଧନହାନି ମଧ୍ୟ ସହିବାକୁ ପଡ଼ିଲା। ହେଲା, ଯେଉଁ ଜିନିଷଟି ଯେଉଁ ଜାଗାରେ ରହିବା କଥା ତାକୁ ଠିକ୍ ସେଇ ଜାଗାରେ ରଖିଲେ ଘରଟି ସଫାସୁତୁର ରହେ, ସ୍ଥାନଟି ସୁନ୍ଦର ଦିଶେ। ଏଭଳି କେତେକ ଜିନିଷ ଅଛି ଯେଉଁଗୁଡ଼ିକ ଯତ୍ନର ସହିତ ସାଇତି ରଖିଲେ ଭବିଷ୍ୟତରେ ସେଗୁଡ଼ିକ ମୂଲ୍ୟବାନ ସଂଗ୍ରହ ରୂପେ ବିବେଚିତ ହୋଇଥାଏ। ଅନେକ ପିଲାମାନେ ଡାକ ଟିକେଟ, ପୁରୁଣା ମୁଦ୍ରା, ଶଙ୍ଖ ଓ କଉଡ଼ି ଭଳି ସାମୁଦ୍ରିକ ପଦାର୍ଥ, ପକ୍ଷୀମାନଙ୍କର ପର, ବିଭିନ୍ନ ପ୍ରକାର ଦୁର୍ଲଭ ପଥର ସଂଗ୍ରହ କଲେ ସେଥିରୁ ଅନେକ କଥା ଜାଣି ହୁଏ। ଗୁରୁଜୀ କହୁଥିଲେ, ଆମ ରାଜ୍ୟର ଭୁବନେଶ୍ୱରରେ ଗୋଟିଏ ମ୍ୟୁଜିୟମ୍ ବା ସଂଗ୍ରହାଳୟ ଅଛି। ସେଠାରେ ବହୁ ପ୍ରକାରର ଜିନିଷ ସଂଗ୍ରହ କରି ସାଇତି ରଖାଯାଇଛି। ପ୍ରତିଦିନ ସେଠାକୁ ବହୁ ଲୋକ ବୁଲି ଦେଖିବାକୁ ଯାଉଛନ୍ତି। ମୁଁ ପରା କେତେ ଜାତିର ଜିନିଷ ସଂଗ୍ରହ କରି ଆମ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ ତିଆରି କରିଛି ବୋଲି କହୁଛି। ହେଲା ପିଲାମାନେ, ତାପରେ ଦେଖ, ଏକଥା ଶୁଣି ତନ୍ମୟ ସେସବୁ ଦେଖିବାକୁ ଆଗ୍ରହ ପ୍ରକାଶ କଲା। ଯେତେବେଳେ ଇଚ୍ଛା ଆମ ଘରକୁ ଗଲେ ସବୁ ଜିନିଷ ଦେଖାଇଦେବି ବୋଲି ଚନ୍ଦନ ଆନନ୍ଦରେ କହିଲା। ସେହିଦିନ ସନ୍ଧ୍ୟାରେ ତନ୍ମୟ ସବୁ କଥା ତା ବୋଉଙ୍କୁ ଜଣାଇଲା। ତା ପରଦିନ ଛୁଟି ଥିଲା। ତାପରେ ତନ୍ମୟ ଚନ୍ଦନ ଘରକୁ ବୋଉଙ୍କ ସାଥିରେ ଗଲା। ଗୋଟିଏ ପିଲା ପାଠ ପଢ଼ିବା ସଙ୍ଗେ ସଙ୍ଗେ ଏତେ ଜିନିଷ ସଂଗ୍ରହ କରିପାରୁଛି ଏବଂ ଏତେ ସୁନ୍ଦର ଭାବରେ ସଜାଇ ରଖିଛି ଦେଖି ସେମାନେ ଖୁସି ହୋଇଗଲେ। ହେଲା ପିଲାମାନେ, ତାପରେ ଦେଖ, ଚନ୍ଦନ ନାନା ପ୍ରକାରର ପଥର, ପଶୁପକ୍ଷୀଙ୍କର ଚିତ୍ର, ପକ୍ଷୀଙ୍କର ପର, ଡାକ ଟିକେଟ, ମୁଦ୍ରା ଇତ୍ୟାଦି ସଂଗ୍ରହ କରିଥିଲା। ସେ ପତ୍ରପତ୍ରିକାରୁ କେତେ ଲେଖା କାଟି କରି ରଖିଛି। ତାର ଗୋଟିଏ ଫଟୋ ଆଲବମ୍ ମଧ୍ୟ ଅଛି। ବିଭିନ୍ନ ଚିତ୍ର, ଜିନିଷ ଏବଂ ପରିଷ୍କାର ପରିଚ୍ଛନ୍ନ ସାଜସଜ୍ଜା ଦେଖି ତନ୍ମୟକୁ ଭାରି ଭଲ ଲାଗିଲା। ସେଠାରେ ଅନେକ ପ୍ରକାରର କଣ୍ଢେଇ ବି ଦେଖିଲା। ସେ ପୁଣି ଦେଖିଲା ଚନ୍ଦନର ପ୍ୟାଣ୍ଟ ସାର୍ଟ ସୁନ୍ଦର ଭାବରେ ସଜଡ଼ା ହୋଇ ରହିଛି। ତାର ସବୁ ବହି ନୂଆ ପରି ଚିକ୍ ଚିକ୍ କରୁଛି। ମାନେ ପିଲାମାନେ, ଏହାପରେ ମାଉସୀ ଖୁସି ହୋଇ ଚନ୍ଦନକୁ କହି ପକାଇଲେ, ପୁଅ, ତୁ ଘରେ ଗୋଟିଏ ଛୋଟ ସଂଗ୍ରହାଳୟ କରି ଦେଇଛୁ, ତନ୍ମୟ କ'ଣ ଦେଖିବ? ତାର ସଂଗ୍ରହଗୁଡ଼ିକ ବଡ଼ ମଣିଷ ମଧ୍ୟ ଆସି ଦେଖିବେ। ତନ୍ମୟ ଫଟୋ ଆଲବମ୍ ଓ ଚଢ଼େଇମାନଙ୍କ ଚିତ୍ର ଦେଖିସାରି ଡାକ ଟିକେଟ ଆଲବମ୍ ଦେଖୁ ଦେଖୁ ବୋଉଙ୍କୁ କହିଲା, ବୋଉ, ଚିନୁକୁ ଆଣିବା ସେ ବି ଦେଖିବ, ଏସବୁ ଦେଖିଲେ ସେ ଆଉ କିଛି ଫପଡ଼ା ଫପଡ଼ି ଓ ଭଙ୍ଗାରୁଜା କରିବ ନାହିଁ। ବୋଉ କହିଲେ, ତୁ ଏଣିକି ତୋ ଜିନିଷ ସାଇତି ରଖ, ସେ ତାହା ଦେଖୁ। ବଡ଼ ଭାଇଠୁ ସାନ ଭାଇମାନେ ଅନେକ କଥା ଶିଖନ୍ତି। ଚନ୍ଦନ କହିଲା, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ ତୁ ବୁଝିପାରିବୁ ଏଥିରୁ କେତେ ଆନନ୍ଦ ମିଳେ। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ, ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ ବୋଲି ସେ ଚନ୍ଦନ କହିଲା। ହେଲା ପିଲାମାନେ, ଦେଖ ପିଲାମାନେ, ତୁମ ଜିନିଷଗୁଡ଼ିକ ନିଶ୍ଚିତ ଭାବରେ ସାଇତି ରଖିବ ଏବଂ ସେଇ ଜିନିଷଟିକୁ ମଧ୍ୟ ସଜାଇ କରି ରଖିବ। ହେଲା ପିଲାମାନେ, କାହିଁକି ସେ ଭବିଷ୍ୟତରେ ମୂଲ୍ୟବାନ ଜିନିଷ ହୋଇଥାଏ ଏବଂ ତାକୁ ଦେଖିବାକୁ ମଧ୍ୟ ମିଳିଥାଏ। ହେଲା ପିଲାମାନେ, ଦେଖ, ଚନ୍ଦନ ଏଠାରେ ଗୋଟିଏ ଭଲ କଥାଟି କହିଛି। ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ କରିଥାଏ ଏବଂ ଦାୟିତ୍ୱବାନ ଓ ଶୃଙ୍ଖଳିତ ମଧ୍ୟ କରିଥାଏ। ଜଣେ ଯତ୍ନଶୀଳ ଓ ଦାୟିତ୍ୱବାନ ଲୋକ ଜୀବନରେ କେବେ ହାରିଯାଏ ନାହିଁ ବୋଲି ଏଠାରେ ଚନ୍ଦନ ଭଲ କଥାଟିଏ କହିଛି। ହଁ ନାଇଁ ପିଲାମାନେ, ଠିକ୍ ଅଛି, ତାହେଲେ ଆମେ ଏହି ବିଷୟଟିରୁ, ହଁ ନାଇଁ, ତନ୍ମୟ ଏବଂ ଚନ୍ଦନଙ୍କର କଥା ଆମେ ବୁଝିପାରିଲେ ଜିନିଷଗୁଡ଼ିକ ଏପଟ ସେପଟ ହୋଇ ପଡ଼ି ରହିଛି, ଆମେ ତାକୁ କ'ଣ କରିବା ପିଲାମାନେ, ସାଇତି ରଖିବା ଏବଂ ତାକୁ ସଜାଇ କରି ମଧ୍ୟ ରଖିବା। ହେଲା ପିଲାମାନେ, ନିସ୍ତବରେ ଏହି ପାଠଟି ବୁଝିପାରିଥିବ? ହଁ ନାଇଁ ପିଲାମାନେ, ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଏ ବାଏ, ରହୁଛି, ନମସ୍କାର।